ଡବ୍ଲ୍ୟୁ ଟିଭି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପାବନ କ୍ଷେତ୍ର ତୀର୍ଥରାଜ ପ୍ରୟାଗରାଜରେ ବର୍ତ୍ତମାନ ଅବତୀର୍ଣ୍ଣ କରିଛୁ ଏବଂ ଆମେ ଆଜକୁ 3 ଦିନ ହେଲା ଆସି ଆମର ମହାରାଜଜୀଙ୍କ ପାଖରେ ରହି, ଶ୍ରୀ ମହାରାଜଜୀଙ୍କ ପାଖରେ ରହି ଆମେ ଭବ୍ୟ ସୁବିଧା ପାଇଲୁ ଏବଂ ଯେଉଁ ସୁବିଧା ପାଇଛୁ, ଆମେ ଏଇଥିରେ ବହୁତ ଖୁସି ଅଛୁ। ଏଇ ଯେଉଁ ସୁବିଧା ମହାରାଜ ଦେଇଛନ୍ତି, ତାହା ଅତୁଳନୀୟ, ଅକଳନୀୟ। ତେଣୁ ବର୍ତ୍ତମାନ ଏବେ ଏଇ ଯେଉଁ ଏତେ ବ୍ୟବସ୍ଥା ମହାରାଜଜୀ ଭକ୍ତମାନଙ୍କ ପାଇଁ କରିଛନ୍ତି ଓ ଭକ୍ତ ଓ ଭଗବାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ଭଗବାନଙ୍କର ସେବାରେ ଯେଉଁ ବର୍ତ୍ତମାନ ରହିଛନ୍ତି, ସେଇଥିପାଇଁ ଆମେ ଏହା ଦେଖି ଆଚମ୍ବିତ ହୋଇଗଲୁ। ଏବଂ ଏ ସେ ତେଣୁ ବର୍ତ୍ତମାନ ଏବେ ଆମେ ଶ୍ରୀ ମହାରାଜଙ୍କୁ ପଚାରି ବୁଝିବୁ, ଏ ଯେଉଁ ଭବ୍ୟ ବ୍ୟବସ୍ଥା କରିଛନ୍ତି, ସେ କିପରି ଏହାକୁ ସଂଯୋଜନା କରୁଛନ୍ତି ଏବଂ ଏହା କିପରି ତାଙ୍କର ଭଗବାନ ତାଙ୍କୁ କିପରି ସାହସ ଦେଉଛନ୍ତି, ତାଙ୍କ ପାଖ ମୁଖରୁ ଟିକେ ଶୁଣିବା। ମହାରାଜ, ଏଇ ଯେଉଁ ଭବ୍ୟ ଆୟୋଜନ କରିଛନ୍ତି, ଏହା କିପରି ଆପଣ କରିଛନ୍ତି, କ'ଣ ଆଉ ଭକ୍ତମାନଙ୍କୁ କ'ଣ ସନ୍ଦେଶ ଦେବେ? ମୁଁ ଡବ୍ଲ୍ୟୁ ଟିଭି ଏବଂ ତାର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ କରୁଛି ଯେ ଆପଣମାନେ ଏହି ସ୍ଥାନକୁ ଆସିଛନ୍ତି ଏବଂ ଆପଣମାନେ ଆସିକିରି ଆମତିକି ଯେଉଁ ଉତ୍ସାହିତ କରୁଛନ୍ତି, ଏଥିରେ ଆମେ ବେଶୀ ଖୁସି ଅଛୁ। ଆପଣଙ୍କର ପ୍ରଶ୍ନର ଉତ୍ତର, ଏଇ ଯେଉଁ ଅନୁଷ୍ଠାନ, ଇଏ ହେଉଛି ବିଶ୍ୱ କଲ୍ୟାଣ ଶ୍ରୀ ହରିନାମ ମହାଯଜ୍ଞ ପ୍ରଚାରିଣୀ ସମିତି। ବିଶ୍ୱ କଲ୍ୟାଣ ହରିନାମ ପ୍ରଚାରିଣୀ ମହାଯଜ୍ଞ ପ୍ରଚାରିଣୀ ସମିତି। ମହାଯଜ୍ଞ ପ୍ରଚାରିଣୀ ସମିତି, ଯେଉଁଟାକି ଦୀର୍ଘ 75 ବର୍ଷ ତଳେ ସିଦ୍ଧ ବାବା ନିତ୍ୟାନନ୍ଦ ଦାସଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ସିଦ୍ଧ ବାବା ନିତ୍ୟାନନ୍ଦଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ନିତ୍ୟାନନ୍ଦ ଦାସ ମହାରାଜ, ସେ ତାଙ୍କର ପୂର୍ବ ଇତିହାସ ହେଉଛି, ସେ ହେଉଛନ୍ତି ପାରିକୁଦ ରାଜାଙ୍କର ବଡ଼ ପୁଅ। ପାରିକୁଦ ରାଜାଙ୍କର ବଡ଼ ପୁଅ। କାଳକ୍ରମେ ତାଙ୍କ ଭିତରେ ବୈରାଗ୍ୟ ଜାତ ହେଇଗଲା। ସେ ସମସ୍ତ ରାଜଭାରକୁ ତ୍ୟାଗ କରିଦେଇକିରି ଶ୍ରୀଧାମ ବୃନ୍ଦାବନରେ ଆସିକିରି ରହିଲେ। 12 ବର୍ଷ କାଳ ସେ ତପସ୍ୟା କଲେ, ଯାହାଦ୍ୱାରା ରାଧାରାଣୀଙ୍କର ତାଙ୍କ ଉପରେ କୃପା ହେଇଗଲା। ତ ମହାରାଜ, ସେ ସିଦ୍ଧ ମହାରାଜ ଯେହେତୁ ବ୍ରଜରେ ବାସ କଲେ, କେବେ ହେଲା ଆଉ ଓଡ଼ିଶାକୁ ଆସିନଥିଲେ। ଆମର ଗଞ୍ଜାମର ସାଧୁ ସନ୍ଥମାନେ ସମସ୍ତେ ନିବେଦନ କଲେ ଯେ ଥରେ ହେଲେ ଟିକେ ଓଡ଼ିଶାକୁ ଆସ। ସେ କହିଲେ ଯେ ଯେଉଁଠି ନାମ ହେବ, ସେଇଠି ହିଁ ମୁଁ ଆସିବି। ତ ସେ ତତ୍କାଳୀନ ମହାତ୍ମା ମାନେ ତାରାତାରିଣୀ ଅଖଣ୍ଡ, ବର୍ତ୍ତମାନ ଯେଉଁଠି ଅଖଣ୍ଡ ହରିନାମ ଚାଲିଛି, ସେଇଠି ନାମ ଯଜ୍ଞର ଆୟୋଜନ କରିଥିଲେ। ମହାରାଜଙ୍କୁ ନେଇ ଆସିଥିଲେ। ମହାରାଜ ସେଠି ବସିଥିଲେ। ଗୋଟେ ମାସ ପର୍ଯ୍ୟନ୍ତ ଅଖଣ୍ଡ ହରିନାମ ଚାଲିଥିଲା। ସେଇ ଦିନଠାରୁ ଗଞ୍ଜାମର ସମସ୍ତ ସାଧୁ ସନ୍ଥମାନେ ନିଷ୍ପତ୍ତି କଲେ ଯେ ଏଇଟାକୁ ଆଉ ବନ୍ଦ କରିବାନି। ପ୍ରତିବର୍ଷ ମାସେ ମାସେ ଯେକୌଣସି ଜାଗାରେ ଗୋଟେ ମାସଟେ ଲେଖେ ଏଇ ଆୟୋଜନ କରିବା। ତ ସେମାନଙ୍କର ସେ ସମୟରେ ବହୁତ ସାମର୍ଥ୍ୟ ଥିଲା, ସେମାନେ ଆରମ୍ଭ କଲେ। କାଳକ୍ରମରେ ଦେଖାଗଲା ଯେ ଏଥିରେ ଶୈଥିଲ୍ୟତା ଆସିଗଲା। ଆସିବା ଯୋଗୁଁ ସେଇଠୁ ଆମେ ସମସ୍ତେ ବସିକରି ନିଷ୍ପତ୍ତି କଲୁ ଯେ ପ୍ରତିବର୍ଷ ମାସେ ଲେଖେ କରିହେବନି, ତେଣୁ ତାରାତାରିଣୀ ଅଖଣ୍ଡ, ତାରାତାରିଣୀରେ ଅଖଣ୍ଡ ହରିନାମ ସ୍ଥାପନା କରିଲେ। ତ ସେଇଟା ଅଖଣ୍ଡ ହରିନାମର ସ୍ଥାପନା ହେଇଗଲା ଆଜି। ବର୍ତ୍ତମାନ କେତେ ବର୍ଷ ହେଲା ତାହା ଚାଲିଛି? 30 ବର୍ଷ ହେଇଗଲା। 30 ବର୍ଷ ହେଲା ଚାଲିଛି। ଉଣେଇଶହ ନାଇଁ, 1959, 1952, 92ରୁ ଚାଲିଛି। 92ରୁ ଚାଲିଛି। ତାର ପ୍ରାୟ 1992 ମସିହାରୁ ତାହା ଏଇ ଅଖଣ୍ଡ ନାମ ଯଜ୍ଞ ତରଙ୍ଗିଣୀ ପୀଠ ପାଖରେ ଆମର ଆଶ୍ରମରେ ଚାଲିଛି। ଚାଲିଛି ଏବଂ ଅଖଣ୍ଡ ଜ୍ୟୋତି ମଧ୍ୟ ପ୍ରଜ୍ୱଳିତ ହେଉଛି ଆଉ ପ୍ରତିଦିନ କମ୍ ସେ କମ୍ 15-20 ଲୋକର ଭୋଜନର ବ୍ୟବସ୍ଥା ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା, ପ୍ରତ୍ୟେକ ଦିନ 15ରୁ 20 ଜଣ ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ। ଏଇ ଯେଉଁ ଅନୁଷ୍ଠାନଟା, ଇଏ କେବଳ ଜଣଙ୍କର ଅନୁଷ୍ଠାନ ନୁହେଁ। ଗଞ୍ଜାମ ଜିଲ୍ଲାର ସମସ୍ତ ସାଧୁ ସନ୍ଥମାନଙ୍କର ମିଳିତ ଉଦ୍ୟମରେ ଏହି ଅନୁଷ୍ଠାନଟି ସଫଳ ହେଇଛି। ପୁନଶ୍ଚ ବିଚାର କଲେ ଯେ ଏଇ ଯେଉଁ କୁମ୍ଭ ମେଳାକୁ ଆମେମାନେ ଯେଉଁ ଆସିବାର, ନାମ କରିବାର ଏସବୁ, ତ କାଳକ୍ରମରେ ଆମ ଟିକେ ସ୍ଥାନ ମିଳିବାରେ ଅସୁବିଧା ହେଲା। ଅସୁବିଧା ହେବାରୁ ସମସ୍ତେ ନିଷ୍ପତ୍ତି କଲେ ଯେ ମୋତେ ଶ୍ରୀ ମହନ୍ତ କରିବା। ଶ୍ରୀମହନ୍ତରେ ଅଭିଷିକ୍ତ କରାଗଲା। ଆପଣ ଶ୍ରୀମହନ୍ତରେ କେବେ ଅଭିଷିକ୍ତ ହେଲେ? ଆଜିକି 40 ବର୍ଷ ତଳେ। 40 ବର୍ଷ ତଳେ। ଶ୍ରୀ ମହନ୍ତରେ ଅଭିଷିକ୍ତ ହେଲେ ଆଉ ସେଇ ଦିନଠାରୁ ଆମର ରେକର୍ଡ଼ରେ ନାଁ ରହିଗଲା ଆଖଡ଼ାରେ। ଆମର ଆଖଡ଼ା ହେଉଛି ତିନିଟା ବୈଷ୍ଣବମାନଙ୍କର। କ'ଣ କ'ଣ ଆଖଡ଼ା ତିନିଟି? ପ୍ରଥମ ହେଲା ନିର୍ମୋହୀ, ନିର୍ମୋହୀ ଆଖଡ଼ା, ଦ୍ୱିତୀୟ ହେଲା ଦିଗମ୍ବରୀ, ଦିଗମ୍ବରୀ ଆଖଡ଼ା, ତୃତୀୟ ହେଲା ନିର୍ବାଣୀ। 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 ଆମେମାନେ ସମସ୍ତେ ନିର୍ବାଣୀର ଅନ୍ତର୍ଭୁକ୍ତ। ଆମେ ସମସ୍ତେ ନିର୍ବାଣୀ ଆଖଡ଼ାର ସାଧୁ। ଆପଣମାନେ ନିର୍ବାଣୀ ଆଖଡ଼ା। ଆଖଡ଼ାର ସାଧୁ। ତ ନିର୍ବାଣୀ ଆଖଡ଼ାର ବର୍ତ୍ତମାନ ଭାରତ ବର୍ଷରେ ଏଇ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ଗୋଟେ ଗୋଟେ ଖାଲସା। ଖାଲସା। ଖାଲସାର ସେ ସମୟରେ ପୂର୍ବ କାଳରୁ ଏଇ ଯେଉଁ କୁମ୍ଭମେଳା ଯେ ଏବେ ହେଇଛି ତାହା ନୁହେଁ, ଏ ପୂର୍ବ କାଳରୁ ଅର୍ଥାତ୍ ସମୁଦ୍ର ମନ୍ଥନ ବେଳକୁ ଇଏ କୁମ୍ଭମେଳା ଆୟୋଜିତ ହେଇ ଚାଲିଛି ଆଉ ଚାଲି ରହିବ ଭବିଷ୍ୟତରେ ମଧ୍ୟ। ଏତେ ଦୂର କ'ଣ ନା, ଯେତେବେଳେ ମୋଗଲମାନେ ଆସିଲେ ଭାରତବର୍ଷକୁ, ସେତେବେଳେ ମଧ୍ୟ କୁମ୍ଭମେଳା ବନ୍ଦ ହେଇନଥିଲା। ବୌଦ୍ଧ ଶାସନ କଲେ, ଜୈନ ଶାସନ କଲେ, ଯେତେକ ସବୁ, ତାପରେ ବ୍ରିଟିଶ ଆସିଲେ, ସେମାନେ ଶାସନ କଲେ। କୌଣସି ଶକ୍ତି କୁମ୍ଭମେଳାକୁ ଅଟକେଇ ପାରିନି। ଅଟକେଇ ପାରିନାହିଁ। ଚାଲିଛି, ଅଦ୍ୟାବଧି ଚାଲିଛି, ଭବିଷ୍ୟତରେ ମଧ୍ୟ ଚାଲିବ। ଯେ ଯେବେ ପର୍ଯ୍ୟନ୍ତ ସନାତନ ଧର୍ମ ଏଇ ଧରାତଳରେ ରହିବ, ସେବେ ପର୍ଯ୍ୟନ୍ତ କୁମ୍ଭ ଚାଲିଥିବ, ସେଥିରେ ଏହି ସାଧୁସନ୍ଥ ମାନଙ୍କ ଦ୍ୱାରା ହିଁ ଆଜି ସନାତନ ଧର୍ମ ଜାଗି ଉଠିଛି, ସଦା ବଞ୍ଚି ରହିଛି। ତ ପ୍ରଶ୍ନ ଉଠିଲା ମଝିରେ ଯେ ଜୈନ, ବୌଦ୍ଧ, ତାର ବାଦେ ମୁଗଲ ଭାରତକୁ ଯେତେବେଳେ ଆକ୍ରମଣ କଲେ, ବହୁତ ପ୍ରକାର ଧର୍ମ ପରିବର୍ତ୍ତନ କଲେ, ଧର୍ମାନ୍ତରଣ କଲେ, ତ ଅନେକ ଜାଗାରେ ମୁସଲିମ ବହୁଳ ହେଇଗଲା, ସନାତନ ଧର୍ମର ଲୋପ ହେବାର ସମ୍ଭାବନା ଜାତ ହେଲା। ସେତେବେଳେ ସାଧୁ ସନ୍ଥମାନେ ନିଜର ଶିଷ୍ୟମାନଙ୍କୁ ନେଇକରି ସବୁ ଗୋଟେ ଗୋଟେ ଖାଲସା ସ୍ଥାପନ କଲେ। ଖାଲସା ସ୍ଥାପନ କଲେ। ସେମାନେ କ'ଣ କରିବେ ନା, କୁମ୍ଭରେ ସବୁ ଏକତ୍ରିତ ହେବେ। ଏକତ୍ରିତ ହେଇ ଧର୍ମର ସଂସ୍ଥାପନା କେମିତି ରହିବ, ଧର୍ମର ସୁରକ୍ଷା କେମିତି ହେବ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ କୁମ୍ଭର ଆୟୋଜନ କରାଗଲା। କୁମ୍ଭର ଆୟୋଜନ କରିଲେ। ତା ପୂର୍ବରୁ କୁମ୍ଭର ଆୟୋଜନ ହେଉଥିଲା, କିନ୍ତୁ ବିଶେଷ ରୂପରେ ଏ ପ୍ରକାର ସେବେଠୁ ଆରମ୍ଭ ହେଇଗଲା। ତ ଏ ଯେଉଁ ଖାଲସା ଯେଉଁ କରାଯାଇଛି, ଏଠି କ'ଣ ହେଉଛି ନା, ପ୍ରତ୍ୟେକ ଜଣ ଜଣକୁ ମେନ୍ କଲେ। ସେ ଯିଏ ମେନ୍ ହେଲା, ତାକୁ କୁହାଗଲା ଶ୍ରୀ ମହନ୍ତ। ଶ୍ରୀ ମହନ୍ତ। ଆଉ ଶ୍ରୀ ମହନ୍ତ ମହାମଣ୍ଡଳେଶ୍ୱର, ଅର୍ଥାତ୍ ଯିଏ ଯାହାର ଏରିଆର, ଯେମିତି ଆମର ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ମୁଁ ହେଉଛି ଶ୍ରୀ ମହନ୍ତ। ଶ୍ରୀ ମହନ୍ତ ଆଉ ମହାମଣ୍ଡଳ। ମହାମଣ୍ଡଳେଶ୍ୱର। ସେମିତି ପ୍ରତ୍ୟେକ ଏରିଆର ଜଣେ ଜଣେ ମହାମଣ୍ଡଳେଶ୍ୱର, ସିଏ ତାର ଶିଷ୍ୟ ପ୍ରଶିଷ୍ୟ, ତାର ସାଧୁ ସନ୍ଥମାନଙ୍କୁ ଏକତ୍ରିତ କରି ଏହି ସ୍ଥାନକୁ ଆସିବେ। ଏ ସ୍ଥାନକୁ ଆସିକିରି ଯିଏ ଯାହାର ଅଭିମତ ବ୍ୟକ୍ତ କରିବେ। ଧର୍ମ ସଂସଦର ଆୟୋଜନ ହେଉଛି। ଏବେ ଦେଖେ ଆପଣ ଶୁଣିଥିବେ, ଏଇ ଅଳ୍ପ 10 ଦିନ ତଳେ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ବିରାଟ ମିଟିଂ ହେଇଥିଲା। ସେଇଠି ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଆସିକି ଏକତ୍ରିତ ହେଇ ଧର୍ମର ସୁରକ୍ଷା କେମିତି ହେବ, ସେ ବିଷୟରେ ଆଲୋଚନା କରୁଛନ୍ତି। ସନାତନ ଧର୍ମର ସୁରକ୍ଷା ପାଇଁ ଏଠାରେ ବିଭିନ୍ନ ପ୍ରକାର ସଭା ସମିତିର ମଧ୍ୟ ଆୟୋଜନ କରାଯାଏ ଏବଂ ସନାତନ ଧର୍ମକୁ କିପରି ଆଗକୁ ନିଆଯିବ, ସେଇଥିପାଇଁ ମଧ୍ୟ ପ୍ରୟାସ କରାଯାଏ ସାଧୁ ସନ୍ଥମାନଙ୍କ ସାଧୁ ମତ ସନ୍ଥମାନଙ୍କ। ମତରେ। ତ ଏ ପ୍ରକାର ପ୍ରତ୍ୟେକ ପୁନଶ୍ଚ ଗୋଟେ ଦିନ କ'ଣ ହେଉଛି ନା, ଯେତେବେଳେ କୁମ୍ଭ ଯୋଗ ଆସୁଛି, ବର୍ତ୍ତମାନ ଏଇଠି ଯେଉଁ କୁମ୍ଭ ଯୋଗ ଆସିଛି, ଏଇଟା 144 ବର୍ଷ ପରେ ଆସିଛି। ପ୍ରୟାଗରାଜରେ ବର୍ତ୍ତମାନ ଯେଉଁ କୁମ୍ଭ ଯୋଗ ଆସିଛି, ତାହା 144 ବର୍ଷ ପରେ। ପୂର୍ଣ୍ଣ କୁମ୍ଭ ନୁହେଁ, ମହାକୁମ୍ଭ। ଏଇଟା ମହାକୁମ୍ଭ ମହାକୁମ୍ଭ। କୁହାଯାଏ। ପ୍ରତ୍ୟେକ 12 ବର୍ଷରେ ପୂର୍ଣ୍ଣ କୁମ୍ଭ ପୂର୍ଣ୍ଣ କୁହାଯାଏ। କୁମ୍ଭ। 12 ବର୍ଷରେ ପୂର୍ଣ୍ଣ କୁମ୍ଭ ଆସେ, 144 ବର୍ଷରେ ମହାକୁମ୍ଭ ଆସେ। ଆସିଛି। ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ 2025ର କୁମ୍ଭ, ସେ ହେଉଛି ମହାକୁମ୍ଭ ଅଟେ। ଇଏ ଗୋଟେ ଯୋଗ। ସେଥିଯୋଗୁଁ ଲୋକମାନଙ୍କ ଭିତରେ ଆହୁରି ବିଶେଷ ଆତୁରତା। ସେଥିଯୋଗୁଁ ଏଇ ଯେଉଁ ଭିଡ଼, ଆଉ ପୂର୍ବ କୁମ୍ଭ ମାନଙ୍କରେ ଏତେ ଭିଡ଼ ଦେଖାଯାଉନଥିଲା। ବର୍ତ୍ତମାନ ଲୋକମାନଙ୍କ ଭିତରେ ଆତୁରତା, ଆଉ ପୁଣି ଆପଣମାନଙ୍କର ବିଶେଷ ସହଯୋଗରେ ଭାରତ ବର୍ଷରେ ଯେଉଁ ପ୍ରକାର ପ୍ରଚାର ହେଇଯାଇଛି, ଲୋକମାନଙ୍କର ସମାଗମ ସମ୍ବାଦର, ବଢ଼ିଯାଇଛି। ଆପଣ ବର୍ତ୍ତମାନ ଆପଣଙ୍କର ଆଶ୍ରମରେ ଆପଣ କେତେ ଭକ୍ତଙ୍କ ପାଇଁ ଆପଣ ଆୟୋଜନ କରିଛନ୍ତି? ବର୍ତ୍ତମାନ ଏଇଠି କେତୋଟି ଏଇଠି ରହିବା ସ୍ଥାନ କରିଛନ୍ତି ଏବଂ ପ୍ରାୟ 400 ଲୋକ। 400 ଲୋକର ଆୟୋଜନ କରିଛନ୍ତି। ପ୍ରତ୍ୟେକ ଦିନ 400 ଲୋକଙ୍କର ଖାଇବା ରହିବାର ସୁବିଧା ମହାରାଜ ଶ୍ରୀ ମହନ୍ତଙ୍କ ଦ୍ୱାରା ଏଠାରେ ଆୟୋଜିତ ହେଇଛି। ଆୟୋଜିତ ହେଇଛି ଆଉ ଅନୁଷ୍ଠାନ ମଧ୍ୟ ସମସ୍ତଙ୍କର ସହଯୋଗରେ ହିଁ ଚଳୁଛି। ଆମେ ନିଜେ ସବୁ କିଛି କରୁଛୁ ତାହା ନୁହେଁ। ଭକ୍ତମାନଙ୍କର ସହଯୋଗ, ସାଧୁ ସନ୍ଥମାନଙ୍କର ସହଯୋଗ, ପୁନଶ୍ଚ ମା ଗଙ୍ଗାଙ୍କର କୃପା ଏବଂ ଠାକୁରଙ୍କର କୃପାରେ ହିଁ ଅନୁଷ୍ଠାନଟି ଚଳୁଛି। ଶ୍ରୀମହନ୍ତଙ୍କ କହିବା ଅନୁସାରେ ଭଗବାନଙ୍କର ସହାୟତାରେ ହିଁ ଚାଲିଛି, କିନ୍ତୁ ମୁଁ ତାର ମୁଖ୍ୟ ପୁରୋଧା ହେଉଛନ୍ତି ଶ୍ରୀମହନ୍ତ। ଆଉ କ'ଣ ପଚାରନ୍ତୁ? ବର୍ତ୍ତମାନ ଆମେ ଶ୍ରୀ ମହନ୍ତଙ୍କ ଠାରୁ ଆମେ ପଚାରି ବୁଝିବା ଯେ ସାଇ ସ୍ନାନ ଯେଉଁ ଚତୁର୍ଦିଗରେ ବର୍ତ୍ତମାନ ଏବେ ଆମେ ଭାରତର ଚତୁଃପାର୍ଶ୍ୱରେ ପ୍ରଚାର ପ୍ରସାର ହେଉଛି ଯେ ସାଇ ସ୍ନାନ, ସାଇ ସ୍ନାନ, ସାଇ ସ୍ନାନ। ସାଇ ସ୍ନାନ କ'ଣ, ଶ୍ରୀ ମହନ୍ତଙ୍କ ମୁଖରୁ ଆମେ ଶୁଣିବା। ସାଇ ଶବ୍ଦଟା ହେଉଛି ଗୋଟେ ଉର୍ଦ୍ଦୁ ଶବ୍ଦ। ରାଜାମାନେ ଆଗ କାଳରେ ରାଜାମାନେ ଯୁଆଡ଼େ ଯାଉଥିଲେ, ଯେଉଁ ଠାଟରେ ରାଜାମାନେ ଯାଉଥିଲେ, ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ଧରିକିରି ଯୋଉ ଯାଉଥିଲେ, ତାକୁ ସାହି କୁହାଯାଉଥିଲା। ତ ସାଧୁ ସନ୍ଥମାନେ ସେ ସିନା ରାଜା, ଆମେ ହେଉଛୁ ମହାରାଜା। ତ ଆମେ ମହାରାଜା ମାନେ ଯଦି ଯିବୁ ବୋଲେ ତାହେଲେ ତାର ତାଙ୍କ ଠାଟ ଆଉ ଅଲଗା ପ୍ରକାର ରହିବ ନା। ତ ସେ ଠାଟରେ ଯିବା ଯୋଗୁଁ ତାକୁ ସାହି ସ୍ନାନ ବୋଲି କୁହାଯାଇଛି, ଏକ। ଦ୍ୱିତୀୟ ହେଲା ଯେଉଁ ଗ୍ରହ ନକ୍ଷତ୍ରର ସଂଯୋଗରେ ଆସିଥାଏ କୁମ୍ଭ, ତ ସେ ବେଳା ଲଗ୍ନରେ ସ୍ନାନ କରିବାଟା ହେଉଛି ବିଶେଷ ମହତ୍ଵ। ପୁନଶ୍ଚ ଯେଉଁ ଠାଟରେ ସାଧୁମାନେ ଯିବେ, ଆଗରେ ହନୁମାନ ଯିବେ। ଏମିତି ନାହିଁ ଯେ ଯିଏ ମନ ଇଚ୍ଛା ପଳେଇବେ। ନିଶାଣ ଯିବ। ଆମ ଟିକେ ପୂର୍ବରୁ ନିର୍ଦ୍ଦେଶ ପଳେଇ ଆସିବ ଆଖଡ଼ାରୁ ଯେ ଆମମାନଙ୍କର ଏତିକି ସମୟ, ନିର୍ବାଣୀର ଯେତିକି ମହନ୍ତମାନେ ଅଛନ୍ତି, ସେମାନେ କେତେଟା ସମୟରେ ଆଖଡ଼ାକୁ ଯିବେ ଆଉ କେତେବେଳକୁ ତାଙ୍କର ସାହି ଯାତ୍ରା ଆରମ୍ଭ କରିବେ, ଏଇଟା ପୂର୍ବରୁ ନିର୍ଦ୍ଦେଶ ପଳେଇ ଆସିବ ଗୋଟେ ଦିନ ପୂର୍ବରୁ। ଯେ ଭାଟ, ଭାଟ ବୋଇଲେ ଯେ କଟୁଆଳ। ଖବରଦାତା। ଖବରଦାତା, ଖବରଦାତାକୁ ଭାଟ କୁହାଯାଏ। ଭାଟ କୁହାଯାଏ। ସେ ଖବରଦାତା ଆସିକି କହିବ, "महाराज जी, आप 7 बजे अखाड़ा में चले आइए, 10 बजे आपका शाही स्नान शुरू हो जाएगा।" ତ କହିଲେ ଆମେ ସେ ସମୟରେ ଯାଇକି ସେଇଠି ପହଞ୍ଚିବୁ। ଏମିତି ସିଧା ଆମେ ପଳଉନି, ପଳେଇଲେ ଅସୁବିଧା ହେଇଯିବ। ସେ ସମୟରେ ଆମେ ପହଞ୍ଚିବୁ ସେଇଠି। ପ୍ରଥମେ ନିମନ୍ତ୍ରଣ ଆସିବ, ମହାରାଜଙ୍କୁ ନିମନ୍ତ୍ରଣ ଆସିବ। ନିମନ୍ତ୍ରଣ ଆସିବା ପରେ ସେଇ ସେଇ ନିମନ୍ତ୍ରଣ ଅନୁସାରେ ସେ ସମୟ ନିର୍ଦ୍ଧାରିତ ହୋଇଥିବ, ସେଇ ସମୟରେ ହିଁ ମହାରାଜ ବାହାରିବେ। ଯିବେ, ବାହାରିବେ। ତାପରେ ଆଖଡ଼ାରୁ ହନୁମାନଙ୍କୁ ପୂଜା କରାଯିବ। ପ୍ରଥମେ ହନୁମାନଜୀଙ୍କୁ ପୂଜା କରାଯିବ। ହନୁମାନଙ୍କୁ ପୂଜା କରାହବ। ହନୁମାନଙ୍କର ନିଶାଣ ଦେଖିଥିବେ, ସେ ସାହି ସ୍ନାନର ଆରମ୍ଭରେ ତାଙ୍କର ଆଦେଶ ମିଳିଲେ ତାର ବାହାରିବା। ବିରାଟ ବିରାଟ ଏତରେ ହନୁମାନଙ୍କର ପଟ୍ଟଚିତ୍ର ଥାଇକରି, ସେ ପଟ୍ଟ ବସ୍ତ୍ରରେ ହନୁମାନଙ୍କର ଚିତ୍ର ଅଙ୍କିତ ହେଇକରି ସେଇଟା ଗୁଡ଼ା ହେଇକି ରଖା ହେଇଥିବ। ସେଇଟା 12 ମାସି ପ୍ରତ୍ୟେକ ଦିନ ସେ ନିଶାଣକୁ ପୂଜା କରାଯାଉଛି। ଅର୍ଥାତ୍ ଅଯୋଧ୍ୟାର ହନୁମାନଗଡ଼ିରେ, ବୃନ୍ଦାବନର ଯେଉଁ ହନୁମାନ ଗୋବିନ୍ଦଙ୍କ ପାଖରେ ଯେଉଁ ହନୁମାନ ମନ୍ଦିର ଅଛି ସେଇଠି, ତ ଏ ପ୍ରକାର ପୁରୀରେ ମଧ୍ୟ ରାଧେ ପୁରୀରେ ରାଧେ। ମଧ୍ୟ ଗୋଟେ ଚୌକି ଅଛି। ତାକୁ ଚୌକି କୁହାଯାଏ। ଚୌକି କୁହାଯାଏ। ଯୋଉ ଭାରତ ବର୍ଷର ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଚୌକି ଅଛି, ସେ ଚୌକିରୁ ନିଶାନ ଆସିବ। ସେ ଚୌକିରୁ ଠାକୁରଙ୍କୁ ନିମନ୍ତ୍ରଣ କରିକି ଅଣା ହବ ଏଠିକି। ଅର୍ଥାତ୍ ପୁରୀର ଯୋଉ ଆଖଡ଼ା ଅଛି, ସେଇଠୁ ହନୁମାନଙ୍କୁ ନିମନ୍ତ୍ରଣ କରିକି ଏଇଠିକି ଅଣା। ଅଣାଯିବ। ସେମିତି ବୃନ୍ଦାବନରୁ ଆସିବେ, ଅଯୋଧ୍ୟାରୁ ଆସିବେ, ଯୋଉ ଯୋଉ ତୀର୍ଥସ୍ଥାନ ଅଛି, ସବୁ ତୀର୍ଥସ୍ଥାନରୁ ହନୁମାନଙ୍କୁ ନିମନ୍ତ୍ରଣ କରି ଏଇଠି ଅଣା। ଏଇଠି ପୂଜା କରା। ପୂଜା କଲା ପରେ ସବୁ ଆଖଡ଼ାର ଯୋଉ ନାଗାମାନେ ଅଛନ୍ତି, ନାଗାମାନେ ହେଉଛନ୍ତି ଗୋଟେ ପ୍ରକାର ଶ୍ରୀ ମହନ୍ତ ମାନଙ୍କର ବଡ଼ିଗାର୍ଡ। ବୁଝିଲେ? ହଁ। ସେମାନେ ଆମତିକି ସୁରକ୍ଷା ପ୍ରଦାନ କରିକିରି ସୁଚାରୁ ରୂପରେ ନେଇକିରି ସ୍ନାନ କରିକିରି ଆଣିବାର ଦାୟିତ୍ୱ ହେଉଛି ତାଙ୍କର। ନାଗା ସାଧୁ ସନ୍ଥ ମାନଙ୍କର ମୁଖ୍ୟ ଭୂମିକା ହେଲା ଶ୍ରୀମହନ୍ତ ମାନଙ୍କର କିପରି ସୁଚାରୁ ରୂପେ ସ୍ନାନ ହେଇପାରିବ, ତାର ଦାୟିତ୍ୱ ସେମାନଙ୍କ ପାଖରେ ନ୍ୟସ୍ତ କରାଯାଇଥାଏ। ପୂଜା ହେଇଯିବା ପରେ ପ୍ରଥମେ ବାହାରିବେ ନାଗା ସାଧୁମାନେ ବାହାରିବେ। ସେମାନେ ସବୁ ତାଙ୍କର ବିଭିନ୍ନ ପ୍ରକାର ଆଗ କାଳର ଯେଉଁ ଯେମିତି ପଟା ସାଧନ ଥିଲା, ସାଧନ, ବାଉଁଶ ବୁଲେଇବା, ଖଣ୍ଡା ବୁଲେଇବା, ଏସବୁ ସେମାନେ ଏତା କରି ଇଆଡ଼େ ବାଜା ବାଜୁଥିବ, ସିଆଡ଼େ ଘୋଡ଼ା ଆଗରେ ବାହାରିବ। ତାପରେ ନାଗାମାନେ ବାହାରିବେ, ତା ପଛରେ ନିଶାଣ ଧରିକିରି ସାଧୁମାନେ ବାହାରିବେ। ତାପରେ ନିୟମ ଅଛି, ଜଗତଗୁରୁ ଯେଉଁମାନେ ଥିବେ, ଜଗତଗୁରୁ, ହଁ। ଜଗତଗୁରୁ ସେ ପ୍ରଥମେ ବାହାରିବେ। ଏ ମନ ଇଚ୍ଛାରେ ଅନ୍ୟ କେହି ଯାଇପାରିବେନି, ନିୟମ ଅନୁସାରେ ବାହାରିବେ। ପ୍ରଥମେ ବାହାରିବେ ଜଗତଗୁରୁ। ଜଗତଗୁରୁ ବାହାରିଲା ପରେ ଆଖଡ଼ାର ତିନି ଜଣ ମହନ୍ତ ସେ ବାହାରିବେ। ତାପରେ ଚାରି ସମ୍ପ୍ରଦାୟର ସାଧୁ ଶ୍ରୀ ମହନ୍ତ ବୋଲେ ଆମେ ଶ୍ରୀ ମହନ୍ତ, ଆମ ଉପରକୁ ମଧ୍ୟ ଆଉ ଚାରି ଜଣ ସାଧୁ ଅଛନ୍ତି, ଯେଉଁମାନେ ଗୋଟେ ଗୋଟେ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କୁ ଶ୍ରୀମହନ୍ତ କୁହାଯାଏ। ଚାରି ସମ୍ପ୍ରଦାୟ ଶ୍ରୀମହନ୍ତ ହେଲେ ସେମାନେ ଚାରି ସମ୍ପ୍ରଦାୟରେ ବାହାରିଲେ। ବର୍ତ୍ତମାନ ଏଠାକୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଥିଲେ। ହଁ, ଶଙ୍କରାଚାର୍ଯ୍ୟ, ଭାରତ ବର୍ଷର ପ୍ରତ୍ୟେକ ଧର୍ମାଚାର୍ଯ୍ୟ ମାନେ କୁମ୍ଭକୁ ଆସନ୍ତି। ଯେମିତି ମାଧ୍ୱାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, କାଲି ତ ରାମଭଦ୍ରାଚାର୍ଯ୍ୟ ମଧ୍ୟ ଆସିଥିଲେ। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମଧ୍ୟ ଆସିଥିଲେ। ତାଙ୍କର କାଫିଲା ମଧ୍ୟ ଚାଲିଥିଲା କାଲି। ସେ ମଧ୍ୟ, ଆମେ ସ୍ନାନ କରିଲା ସମୟରେ ସେ ମଧ୍ୟ ସ୍ନାନ କରିକି ଗଲେ। ହୁଁ, ହୁଁ, ତ ସବୁ ଜଗତଗୁରୁ ମାନେ ଆସୁଛନ୍ତି ମେଳାକୁ। କିଏ ନାହିଁ ସେମିତି ନାହିଁ। ଏତେ ଦୁର୍ଘଟଣା ନା, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଆସିକିରି ଏଠି ମଥା ନଉଛନ୍ତି। ଇଏ ହେଲା କୁମ୍ଭର ବିଶେଷତା। ଧନ୍ୟବାଦ। ଆଜି ଆମେ ଶ୍ରୀମହନ୍ତଙ୍କ ଠାରୁ ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ବାର୍ତ୍ତା ଆମେ ଶୁଣିଲୁ, ତେଣୁକରି ଆମେ ତାଙ୍କ ପାଖରେ ଚିରଋଣ ହେଇ ରହିଲୁ। ସେ ତାଙ୍କୁ କୋଟି କୋଟି, ସେ ଏତିକି ଏତିକି ବାର୍ତ୍ତା ଦେଇଥିବା ଯୋଗୁଁ ତାଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ।